ମନ୍ତ୍ରୀ କହିଥିଲେ ପାୱାର କଟ୍ ହେବ ନାହିଁ, ଯଦି ପାୱାର କଟ୍ ନ ହେବ ଇନଭର୍ଟର ଗୁଡ଼ାକ ବିକ୍ରି ହେବ କେମିତି, ବୁଝିବା କଥା ଏଠି ଆପଣମାନେ ବୁଝୁନାହାନ୍ତି। ସେ ବାବୁମାନେ ଯେମିତି ଡିଲ୍ କରିଛନ୍ତି ତାଙ୍କ ଇନଭର୍ଟର କମ୍ପାନୀକୁ ପଇସା ନେଇକି ସେମାନେ ବିକ୍ରି କରିବେ କେମିତି, ତେଣୁ ଇଏ ବାହାସ୍ଫୋଟ କେବଳ ସରକାରଙ୍କର। ନଈ ନ ଦେଖି ନଙ୍ଗଳା ସେ ଠିକ୍ କହିଛନ୍ତି, ସେ ତ ପ୍ରଥମରୁ ନଙ୍ଗଳା ହେଇକି ଅଛନ୍ତି, ସେ କାହିଁକି ଆପଣ ନଈ ଦେଖି, ସେ ତ ସବୁବେଳେ ନଙ୍ଗଳା ହେଇକି ଅଛନ୍ତି। ତାଙ୍କ ଲାଜ ଲଜ୍ଜା ବୋଲି ସରକାର କିଛି ନାହିଁ, ଡାହା ମିଛ କହୁଛନ୍ତି, ଦିନ ଦୁଇ ପରେ ମିଛ କହୁଛନ୍ତି, କାର୍ପେଟ ପକାଇକି ମୁଖ୍ୟମନ୍ତ୍ରୀ ଅଖିମୁଠି କରୁଛନ୍ତି। ଆଉ ଇଏ ଗାଲୁଆ ସରକାର ପାଖରୁ ଆପଣ କ'ଣ ଆଶା କରିବେ, ଇଏ ଆପଣଙ୍କୁ ଲଙ୍ଗଳା ମାନେ କହିନାହାନ୍ତି, ସେ ନିଜେ ଲଙ୍ଗଳା ହେଇକି ବୁଲୁଛନ୍ତି। ଆଉ ରାଜ୍ୟବାସୀ ବି ମାନେ ମୁଁ କାହାକୁ କହିବିନି, ସମସ୍ତେ ଆମେ ଗଣତନ୍ତ୍ରରେ କ'ଣ ଚାଲିଛି ଆପଣମାନେ ଦେଖୁଥିବେ। ତ ବିଦ୍ୟୁତ ନେଇକି କିଛି ଆଶା କରନ୍ତୁନି ଏ ସରକାର ପାଖରୁ, ଭଗବାନ ସହାୟ କେବେ 24 ଆସିବ ଏ ସରକାର ବଦଳିବ, ଓଡ଼ିଶାର ଭାଗ୍ୟ ଫେରିବ ବୋଲି ମୋର ଆଶା। ତେଣୁ ସରକାର ବଦଳିବ ଏବଂ ଭାଗ୍ୟ ଫେରିବ। ଆଜ୍ଞା, ଆପଣ ମଧ୍ୟ ବହୁତ ଥର ଦେଖିଛନ୍ତି ଯେ ବିଦ୍ୟୁତ ବାରମ୍ବାର କଟୁଛି, ଏ ନେଇକି ବିଭିନ୍ନ ଆମେ ଦେଖୁଛୁ ସାମାଜିକ ଗଣମାଧ୍ୟମରେ ଆପଣ ମଧ୍ୟ ପୋଷ୍ଟ କରିଛନ୍ତି। ପ୍ରକୃତରେ ବିଦ୍ୟୁତ କାଟ ହେଉଛି, ମନ୍ତ୍ରୀ କହୁଛନ୍ତି ଟ୍ରିପ୍ ହେଉଛି ନା, ଆମେ ଯେଉଁ ଦେଖିଲୁ ଯେଉଁ ଭିଡ଼ିଓ ଆପଣ ଦେଖିଲେ କି ସେଠାରେ ଯେଉଁ ସରକାରୀ ବାବୁମାନେ ଅଛନ୍ତି ଯେଉଁ ବିଭାଗର, ସେମାନେ ଲକ୍ଷ ଲକ୍ଷ ଟଙ୍କା ଡିଟ୍ କରୁଛନ୍ତି, ହାତ ଗୁଞ୍ଜା ନେଉଛନ୍ତି। ସରକାର କହୁଛନ୍ତି PC ମଷ୍ଟ ଷ୍ଟପ୍, ତା ସହିତ ମୋ ସରକାର 5T ଏସବୁ କଥା ମଧ୍ୟ କହୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଠି ଗୋଟେ କଥା, ମନ୍ତ୍ରୀ ଯେତେବେଳେ କହିଲେ ଯେ ବିଦ୍ୟୁତ କାଟ ହେବନି, କଥାଟା ଶୁଣିବା ପାଇଁ ଭାରି ସୁନ୍ଦର ଲାଗିଲା। ଏଠି ଗୋଟେ କଥା ହେଉଛି, ମନ୍ତ୍ରୀ ଯେଉଁଟା କହୁଛନ୍ତି ସେ କଥା ରହିଲାନି। ଏଠି ଯାହା ଲାଗୁଛି ମନ୍ତ୍ରୀଙ୍କର ନିଜର ମାନେ ସେ ବୋଧେ ରିମୋଟ୍ରେ ଚାଲୁଛନ୍ତି, କହିଦେଉଛନ୍ତି କି ସେଟାକୁ କାର୍ଯ୍ୟରେ ପରିଣତ କରିପାରୁନି। ମନ୍ତ୍ରୀ ହେଲେ ସରକାରଙ୍କର ଗୋଟେ ଅଙ୍ଗ, ରାଜ୍ୟରେ ଯେଉଁ ବି ସଂସ୍ଥା ଆସୁ ସରକାରଙ୍କ ଉପରେ ସିଏ ନୁହେଁ, ସେ ଯେତେ ବଡ଼ ସଂସ୍ଥା ଆସୁ ଟାଟା ଆସିଲେ ବି ସେ ସରକାରଙ୍କ ଅଧୀନରେ ରହିବ। କିନ୍ତୁ ଏଠି ଯେହେତୁ ଟାଟାଙ୍କୁ କଣ୍ଟ୍ରୋଲ କରିବେ, ତେଣୁ ଏଠି ଗୋଟେ ସନ୍ଦେହ ହେଉଛି ସରକାର ବଡ଼ ନା ଟାଟା ବଡ଼, ତେଣୁ ଏଠି ଗୋଟେ ସନ୍ଦେହ ଆସୁଛି। ହୁଏତ ଡାଟା ବଡ଼ ହେଇପାରେ, ସରକାର ତାଙ୍କୁ କଣ୍ଟ୍ରୋଲ କରିପାରୁନି, ତାଙ୍କ ମନ୍ତ୍ରୀ କଣ୍ଟ୍ରୋଲ କରିପାରୁନାହାନ୍ତି, ତେଣୁ ଏଗୁଡ଼ା ଖାଲି ଗୁଲି ଗପ କହୁଛନ୍ତି। ବାରମ୍ବାର ଟ୍ରିପ୍ ହେଉଛି, ବାରମ୍ବାର ଲାଇନ୍ ଯାଉଛି, ଯଦି ଗୋଟେ ଦିନରେ 30-40-50 ଟ୍ରିପ୍ କରିବ ପାୱାର କଟ୍, ତା ମାନେ କ'ଣ? ତୁମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁନ, ତୁମେ ବଢ଼ଉନ ତା ୱେଟେଜ୍ ବଢ଼ଉନ, ବର୍ଷ ବର୍ଷ ଧରିକି ମେଣ୍ଟେନାନ୍ସ କରୁଥିଲ, ସେ ମେଣ୍ଟେନାନ୍ସ କ'ଣ କରୁଥିଲ, ଯେଉଁ ମେଣ୍ଟେନାନ୍ସ କୁଆଡ଼େ ଗଲା?